ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ସବୁ ଜାଣିଥିବେ, ଆମେ ସବୁ ଗାଁକୁ ଆସିଛୁ। ସେଥିପାଇଁ ଗାଁର କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ବି ସେମିତି କିଛି ଭିଡ଼ିଓ ଅଛି। ତେବେ ଚାଲନ୍ତୁ ଦେଖିବା ବିନା କେମିକାଲରେ କେମିତି ଆମେ କଦଳୀ ପଚେଇବା। ଦେଖନ୍ତୁ, ଇଏ ହେଉଛି ଆମ ବାଡ଼ିର କଦଳୀ। ପାକଳ ହେଇଯାଇଛି କିନ୍ତୁ ପାଚିନି, ପୁରା ଗ୍ରୀନ୍ ଅଛି। ତାକୁ ଆମେ ପ୍ରଥମେ ନେଇ ଆସିବା, ତାପରେ କିଛି ଛଣ ନେଇ ନେବା। ପ୍ରଥମେ ହାଣ୍ଡିର ଫାଷ୍ଟ ଛଣ ଦେବା, ତା ଉପରେ ଆମେ କଦଳୀକି ଏମିତି ଭାବରେ ଆମେ ବିଛେଇ ନେବା। ଦେଖନ୍ତୁ, ଏମିତି ଭାବରେ ଆମେ ବିଛେଇ ନେଇ ନେବା। ଦେଖନ୍ତୁ, ଆଉ କେଉଁ ଭଲ ଭାବରେ ଆମେ ବିଛେଇ ନେଇଛୁ। ଆଉ ତା ଉପରେ ଆମେ କିଛି ପତ୍ର ଦେବା। ଏଇଟା ହେଉଛି ଶିରିଷି ପତ୍ର। ଆପଣମାନେ ଜାଣିଥିବେ ଶିରିଷି ଗଛ, ସେ ବି ଆମ ବାଡ଼ିରୁ ମିଳିଗଲା। ସେ ପତ୍ର କିଛି, ସେ ପତ୍ର ନେଇ ଆସିଲୁ। ତାକୁ ଭଲ ଭାବରେ ଦେଖି ନେବା, ପୋକ ଫୋକ କିଛି ଥିବ ଯଦି। ତା ଉପରେ ଆମେ କିଛି ବିଛେଇ ଦେବା। ସେ ପତ୍ରକୁ ବିଛେଇ ସାରିଲା ପରେ ପୁଣି କିଛି ଛଣ ତା ଉପରେ ଦେଇଦେବା। ତାପରେ କିଛି ଛଣ ଆମେ ଭଲ ଭାବରେ ତାକୁ କଭର୍ କରିନେବା, ଯେମିତି ଏୟାର ନଯିବ ଭିତରକୁ। କାରଣ ଏଇଟା ହଟ୍ ସିଜନ୍ ଯେହେତୁ, ଆମର କଦଳୀଟି ଭଲ ଭାବରେ ପାଚିଯିବ। ତା ଉପରେ ଆମେ କିଛି ପାଣି ଛିଞ୍ଚି ନେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଏ ଛଣକୁ ସବୁ ତା ଭିତରେ ଟାଇଟଲି ଦେଇଦେବା। ପୁରା ଏ ହାଣ୍ଡିଟିକୁ ପୁରା କଭର୍ କରିନେବା ଛଣରେ। ଆଉ ପୁଣି କିଛି ପାଣି ତା ଉପରେ ଛିଞ୍ଚି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି। ତାକୁ 3ରୁ 4 ଦିନ ପର୍ଯ୍ୟନ୍ତ ଆମେ ଗୋଟେ ଜାଗାରେ ତାକୁ ରଖିଦେବା। ଆଉ ଦେଖନ୍ତୁ, 3ରୁ 4 ଦିନ, 4 ଦିନ ହେଇଯାଇଛି। ଆମେ ତାକୁ ବାହାର କରି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ବର୍ତ୍ତମାନ ପାଚି ଯାଇଛି, କିନ୍ତୁ ଆଉ ଗୋଟେ ଦିନ ପରେ ପୁରା ପାଚିଯିବ। କିନ୍ତୁ ବର୍ତ୍ତମାନ କଲର୍ ପଳେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଏବେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।